ନୀଳଗିରି ହର୍ତ୍ତାଳ ଏକ ସରକାରୀ ଚୁକ୍ତିନାମାର ବ୍ୟର୍ଥତା ଅନୁଭବ କରି ନୀଳଗିରିବାସୀଙ୍କ ଭିତରେ ଏହା ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା, ଯାହାଫଳରେ ନୀଳଗିରିର ସମସ୍ତ ଦୋକାନ ବଜାର ବ୍ୟବସାୟିକ ଅନୁଷ୍ଠାନ ମନକୁ ମନ ବନ୍ଦ ରଖିବା ଓ ସ୍କୁଲ କଲେଜକୁ ପିଲା ନ ଆସିବା, ସରକାରୀ ଦପ୍ତର ଜନ ଶୂନ୍ୟତା ଓ ସରକାରୀ ଅଦାଲତ ଠପ୍ ହୋଇଯିବା ଘଟଣାଟି ନୀଳଗିରି ଜିଲ୍ଲା ମାନ୍ୟତା ଦାବିକୁ ଗଭୀର ରେଖାପାତ କରିଛି। ବନ୍ଦ ଯୋଗୁଁ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ଏବଂ କର୍ମୀମାନେ ପ୍ରବଳ ଉତ୍ସାହିତ ଥିବାର ସୂଚନା ମିଳୁଥିଲା। ଆଜିର ଘଟଣାବଳୀଟି ନୀଳଗିରିକୁ ଜିଲ୍ଲା ମାନ୍ୟତା ପାଇବାର ବାସ୍ତବତା ଅନୁଭୂତ ହେଉଥିଲା। ଏହି ଆନ୍ଦୋଳନରେ କ୍ରିୟାନୁଷ୍ଠାନ କମିଟିର ସଭାପତି ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଓ କ୍ରିୟାନୁଷ୍ଠାନ କମିଟିର ସଂଗଠନ ଦାୟିତ୍ୱରେ ଥିବା ନିରଞ୍ଜନ ବାରିକ, ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ରାଧାଗୋବିନ୍ଦ ଖଟୁଆ, ବର୍ଷିଆନ୍ ସାମ୍ୟବାଦୀ ନେତା କୈଳାସ ଚନ୍ଦ୍ର ପଣ୍ଡା, ବିଜୟ ସ ପରମାନନ୍ଦ ପାତ୍ରଙ୍କ ଭୂମିକା ଗୁରୁତ୍ୱ ଥିବାବେଳେ କାର୍ଯ୍ୟାନୁଷ୍ଠାନ କମିଟିର ଅବସରପ୍ରାପ୍ତ କର୍ମଚାରୀ ସୁରେଶ ଚନ୍ଦ୍ର ବେହେରା, ମନୋରଞ୍ଜନ ବେହେରା, ଦୟାନିଧି ମିଶ୍ର, ଦାମୋଦର ବିଶ୍ୱାଳ, ପାଞ୍ଚାନିଧି ପାତ୍ର ସମେତ ଯୁବ ସରପଞ୍ଚ ପୁରୁଷୋତ୍ତମ ସେଠୀ, ନିହାରଞ୍ଜନ ଜେନା, ପ୍ରକାଶ ଚନ୍ଦ୍ର ଚୌଧୁରୀ, ପ୍ରଫୁଲ୍ଲ ବେହେରା, ହରେକୃଷ୍ଣ ପଣ୍ଡିତ, ନୀଳଗିରିର ବାରର ସମ୍ପାଦକ ଦେବେନ୍ଦ୍ର ପଣ୍ଡା, ଅନୁରୂପ ସମ୍ପାଦକ କିଶୋର ଚନ୍ଦ୍ର ଦାସ, ଗୌରହରି ବେହେରା, ବରିଷ୍ଠ ଓକିଲ କୃଷ୍ଣଚନ୍ଦ୍ର ନାୟକ, ଗଦାଧର ପରିଡ଼ା, ନିହାରଞ୍ଜନ ଦାସ, ଜୟନ୍ତ ସ ମହୁରର ସଂଘର ପୂର୍ଣ୍ଣଚନ୍ଦ୍ର ନାୟକ, ଗୌରହରି ରାଉତ, ଆଦିବାସୀ ମହିଳା ନେତ୍ରୀ ରେଖା ହେମ୍ରମଙ୍କ ସମେତ ଶତାଧିକ କର୍ମୀ ଏହି ହର୍ତ୍ତାଳରେ ଯୋଗ ଦେଇଥିବା ଦେଖା ଦେଇଥିଲା। ହର୍ତ୍ତାଳ ପରିସମାପ୍ତି ପରେ ଦୁର୍ଗାମଣ୍ଡପ ଛକରେ ଏକ ପଥ ପ୍ରାନ୍ତର ସଭା ଅନୁଷ୍ଠିତ ହୋଇ ପରବର୍ତ୍ତୀ କାର୍ଯ୍ୟକ୍ରମ ନୀଳଗିରିକୁ ଜିଲ୍ଲା ଘୋଷଣା ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ନେତୃତ୍ୱ ମତ ପ୍ରକାଶ କରିଥିଲେ। ଆବାହକ ନୀଳଗିରି ଜିଲ୍ଲା କମିଟି, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି, କ'ଣ କହିବେ ଆଜି ଯେଉଁ ବନ୍ଦ କେତେ ଦୂର ସଫଳ ହେଇଛି ଆଉ କାହିଁକି ଏହାର ମୁଖ୍ୟ ଉଦ୍ଦେଶ୍ୟ? ନୀଳଗିରି ବନ୍ଦ ସଫଳ ହେଇଛି। ନୀଳଗିରିର ସବୁ ଜନସାଧାରଣ ଦଳମତ ବିଶେଷରେ ସମସ୍ତ ବିଶିଷ୍ଟ ବ୍ୟକ୍ତିତ୍ୱ, ସମସ୍ତ ରାଜନୀତିକ ନେତା ଏବଂ ପୁରୁଣା ପୁରାତନ ରିଟାୟାର୍ଡ଼ ଆସୋସିଏସନ୍ସ ଏବଂ ଆପଣଙ୍କର ଯୁବନେତା ଦୋକାନ ସଂଘ ସମସ୍ତଙ୍କୁ କୋପରେଟ୍ କରିଛନ୍ତି ଏବଂ ଆଡ଼ଭୋକେଟ୍ ସବୁ ସମର୍ଥନ କରିଛନ୍ତି। ଏ ଜିଲ୍ଲା ଦାବି ନୀଳଗିରିର ଆଜିକାର ଦାବି ନୁହେଁ, ଏକ ପୁରୁଣା ଦାବି। ଏବଂ ଯେତେବେଳେ ନୀଳଗିରିର ରାଜତନ୍ତ୍ର ଭାରତ ବର୍ଷରେ ପ୍ରଥମ ରାଜତନ୍ତ୍ର ନୀଳଗିରିର ରାଜତନ୍ତ୍ର ବିରୁଦ୍ଧରେ ଲଢ଼େଇ କରିକି ନୀଳଗିରି ପ୍ରଜାମାନେ ଭାରତ ବର୍ଷରେ ସାମିଲ ହୋଇଥିଲେ ଏବଂ ନୀଳଗିରିରେ ସାମିଲ ହେଲା ପରେ ଆମେ 1947 ମସିହା ନଭେମ୍ବର 14 ତାରିଖ ଦିନ ଭାରତ ବର୍ଷରେ ଆମ ନୀଳଗିରି ରାଜା ତାଙ୍କର କିଙ୍ଗସିପ୍କୁ ଏବଂ ନୀଳଗିରି ରାଜ୍ୟକୁ ଭାରତ ବର୍ଷରେ ସମର୍ପଣ କରିଥିଲେ।
ଆମେ ଗୋଟେ ଦେଶ ଥିଲେ, ଗୋଟେ ଜିଲ୍ଲା ହେବାର କ'ଣ କଷ୍ଟ ବିରୋଧ ଅଛି, ଗୋଟେ ଜିଲ୍ଲା ହେବାର ଅସୁବିଧା କ'ଣ ଅଛି? ତେଣୁ ଆମେ ଆମର ଆଜିକି 1947 ମସିହା ନଭେମ୍ବର 14 ପାଖରୁ ନୀଳଗିରିରୁ ପଥର ନୀଳଗିରିରୁ ଆପଣଙ୍କର ଖଣିଜ ଲଘୁ ଖଣିଜ ସମ୍ପଦ ମୋରମ କାଠ କେତେ ସମ୍ପତ୍ତି ଯାଇଛି ଭାରତ ବର୍ଷର ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ଅଞ୍ଚଳରେ ବାଲେଶ୍ୱର ସମଗ୍ର ବାଲେଶ୍ୱର ଜିଲ୍ଲା ବେଙ୍ଗଲ କଟକ ଜିଲ୍ଲା ନୀଳଗିରି ପାଇଛି କ'ଣ? ଗୋଟେ ଜିଲ୍ଲା ପାଇଁ ଆମେ ଦାବି କରୁଛେ, ଆମେ କ'ଣ ଅଧିକା ଦାବି କରୁଛେ? କାହିଁକି ଦାବି କରୁଛେ? ଏକରେ ଆମର ସଚେତନତା ପାଇଁ ଦାବି କରୁଛେ, ଦ୍ୱିତୀୟ କଥା ହେଉଛି ଯେ ନୀଳଗିରି ଜିଲ୍ଲା ହେଲେ ଅଧିକ ସୁଖ ସୁବିଧା ପାଇବେ ଲୋକ, ଏବଂ ସମସ୍ତ ନୀଳଗିରିର ପ୍ରଶାସନଟା ମାନେ ତଳ ସ୍ତରକୁ ଆସିପାରିବ ଏବଂ ଲୋକ ଅଧିକ ଭାବରେ ପହଞ୍ଚିପାରିବେ। ଖଣିଜ ସମ୍ପଦ ଆଜି ଲୁଟ୍ ଚାଲିଛି, ତାକୁ ରୋକାଯାଇପାରିବ। ସରକାର ତ ରୟାଲିଟି ସେତିକି ପାଇଯାଇପାରିବ ଯେତିକି ଜିଲ୍ଲା ପାଇଁ ଅଧିକା ଖର୍ଚ୍ଚ ହେବ। ଅଧିକା ଖର୍ଚ୍ଚ ତ କିଛି କାରଣ ନାହିଁ, ନୀଳଗିରି ଯଥେଷ୍ଟ ଜାଗା ଅଛି, ଯଦି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିପାରିବେ ତାହେଲେ ଏଟା ଯଦି ଯେତେବେଳେ ନୀଳଗିରି ଗୋଟେ ଲୋ ଇଣ୍ଡଷ୍ଟ୍ରି ଏରିଆରେ ଆସିବ 50% ଖର୍ଚ୍ଚ ପାଇବେ ଇଣ୍ଡଷ୍ଟ୍ରି, ତେଣୁ ସେମାନେ ଆଗ୍ରହ ପ୍ରକାଶ କରିବେ ନେଇକି ଆସିବା ପାଇଁ। ତେଣୁ ନୀଳଗିରିର ଶିକ୍ଷା ଏଠି ଆପଣଙ୍କର 37% ଶିକ୍ଷିତ, 47% ଶିକ୍ଷିତ, ଆପଣଙ୍କର 70% ହେଉଛନ୍ତି ଲିଟରେଟ୍, ଯେଉଁଠି ବାଲେଶ୍ୱର ଜିଲ୍ଲାରେ ହାର ଆସିଲେ ବାଲେଶ୍ୱର ଜିଲ୍ଲାରେ 97% ହେଉଛନ୍ତି ଲିଟରେଟ୍। ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଶିକ୍ଷିତ ସଂଖ୍ୟା 80%ରୁ ଉର୍ଦ୍ଧ। ତ ଆମେ ଯେଉଁ ବେକୱାର୍ଡ ଷ୍ଟେଟ୍ ହିସାବରେ ଯେଉଁ ବେନିଫିଟ୍ ବାହାରେ ବେକୱାର୍ଡ ଡିଷ୍ଟ୍ରିକ୍ଟ, ସେ ବେନିଫିଟ୍ ଆମେ ପାଇପାରୁ, ତେଣୁ ଆମର ଜିଲ୍ଲା ହେଉ, ଆମର ଜିଲ୍ଲା ଦିଆଯାଉ। ବରଗଡ଼ ଜିଲ୍ଲା ହୋଇପାରିଲା, ଆପଣଙ୍କର ଅନ୍ୟାନ୍ୟ ଅଞ୍ଚଳ ଜିଲ୍ଲା ହୋଇପାରିଲା, ନୂଆପଡ଼ା ଜିଲ୍ଲା ହୋଇପାରିଲା, ଆପଣଙ୍କର ଏଠି ବର୍ତ୍ତମାନ ଆହୁରି ନୂଆ ଜିଲ୍ଲା ହେବାକୁ ଯାଉଛି, ତ ଦେବଗଡ଼ ଜିଲ୍ଲା ହୋଇପାରିଲା। ନୀଳଗିରିରେ କ'ଣ ଅସୁବିଧା ଅଛି ଜିଲ୍ଲା ହେବା? ସମ୍ପାଦକ ନୀଳଗିରି ବାର ଆସୋସିଏସନ୍ କ'ଣ କହିବେ ଆଜି ଯେଉଁ ଜିଲ୍ଲା ଦାବି ହୋଇଛି ଏବଂ ଆପଣମାନଙ୍କୁ ମଧ୍ୟ କ୍ରିୟାନୁଷ୍ଠାନ କମିଟିର ଏକ ଲିଖିତ ଚିଠି ମଧ୍ୟ ରିକ୍ୱେଷ୍ଟ କରିବି। ହଁ, ମୁଁ ବି କ୍ରିୟାନୁଷ୍ଠାନ କମିଟିର ଜଣେ ସଦସ୍ୟ ଅଛି ଏବଂ ଆଜିକାର ଯେଉଁ ଦାବି ଗୋଟେ ଯଥାର୍ଥ ଦାବି, କାହିଁକି ଯେଉଁଟା ଟିକିଏ ଆଗରୁ କହୁଥିଲେ କଳେଶ ବାବୁ ଯେ ରାଜାଙ୍କ ସମୟରେ ଯେଉଁ ଚୁକ୍ତି ହୋଇଥିଲା ସେଥିରେ ନୀଳଗିରିକୁ ସମସ୍ତ ପ୍ରକାର ସୁବିଧା ଦିଆଯିବ ବୋଲି, ରାଜ୍ୟର ଯେଉଁ ମାନ୍ୟତା ଥିଲା ସେହି ପ୍ରକାର ସୁବିଧା ଦିଆଯିବ ବୋଲି ଚୁକ୍ତି ହୋଇଥିଲା, କିନ୍ତୁ ଦୀର୍ଘ 77 ପରେ ମଧ୍ୟ ନୀଳଗିରି ପୁରା ଅବହେଳିତ ଅବସ୍ଥାରେ ରହିଛି। ଆଜି ନୀଳଗିରିରେ ସ୍ୱାସ୍ଥ୍ୟ ସେବା ପୁରା ବିଗିଡ଼ି ଯାଇଛି, ଏଠି କେହି କୌଣସି ଡକ୍ଟର ରହୁନାହାନ୍ତି, ସ୍ପେଶାଲିଷ୍ଟ ରହୁନାହାନ୍ତି। ନୀଳଗିରିର ଯଦି ବିଚାର ବିଭାଗ ଦେଖାଯିବ, ସବୁ ସବ୍ଡିଭିଜନ୍ରେ ବର୍ତ୍ତମାନ ଯେ ADJ କୋର୍ଟ ଖୋଲିସାରିବା ଭିତରେ କେବଳ ନୀଳଗିରି ଏକମାତ୍ର ସବ୍ଡିଭିଜନ୍ ଯେଉଁଠିକି ADJ କୋର୍ଟ ନାହିଁ, ଏଇଟା ସବୁଠୁ ଦୁଃଖର କଥା। ଅନ୍ୟାନ୍ୟ ସୁବିଧା ଦେଖିବାକୁ ଗଲେ ନୀଳଗିରିରୁ ରୟାଲିଟି ଗଭର୍ଣ୍ଣମେଣ୍ଟ ବହୁ ପରିମାଣରେ ନେଉଛନ୍ତି, ଖଜଣ ମାନେ ଆପଣଙ୍କର ଖଣି ଖାଦାନ ଜଙ୍ଗଲ ସବୁଗୁଡ଼ାକର ରୟାଲିଟି ନେଉଛନ୍ତି, କିନ୍ତୁ ନୀଳଗିରିକୁ ସେହି ପ୍ରକାର ସୁବିଧା ସୁଯୋଗ ଦିଆଯାଉନାହିଁ। ଆଉ ନୀଳଗିରିର ଯେଉଁ ଶିକ୍ଷା ବ୍ୟବସ୍ଥା ସେଇଟା ମଧ୍ୟ ବିଶେଷ ଉନ୍ନତି ହୋଇନାହିଁ ଦୀର୍ଘ ବର୍ଷ ପରେ ମଧ୍ୟ। ଏହିସବୁ ଦୃଷ୍ଟିରୁ ନୀଳଗିରିର ଜିଲ୍ଲା ମାନ୍ୟତା ପାଇବା ନିହାତି ଆବଶ୍ୟକ ଅଛି, ଏବଂ ନିକଟରେ ମୁଖ୍ୟମନ୍ତ୍ରୀ ଯେଉଁ ପଦ୍ମପୁରକୁ ଜିଲ୍ଲା ବୋଲି ଘୋଷଣା କରିଛନ୍ତି, ସେଇଟା ତାରୁ ଯଥେଷ୍ଟ ଗୁଣରେ ନୀଳଗିରି ଅଧିକ, ଏବଂ ନୀଳଗିରିର ଯେଉଁ ଭୌଗୋଳିକ ପରିସ୍ଥିତି ଯାହାକି 70 କିଲୋମିଟର, ନୀଳଗିରି ସଦର ମହକୁମାରୁ ନୀଳଗିରିର ଯେଉଁ ବର୍ଡ଼ର୍ଟା 70 କିଲୋମିଟର, ସେଇ ଦୃଷ୍ଟିରୁ ନୀଳଗିରି ଗୋଟେ ଜିଲ୍ଲା ମାନ୍ୟତା ନିହାତି ଆବଶ୍ୟକ। ଏବଂ ଏଇ ଆନ୍ଦୋଳନ ଆଜି ଆମେ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତ ଯେଉଁ ଆମର ବୁଦ୍ଧିଜୀବୀ ସମସ୍ତେ ମିଶିକି କରିଛୁ, ଏବଂ ଆଗାମୀ ଦିନରେ ମଧ୍ୟ ଏଟାକୁ ଚଳାଇ ରଖିବୁ ଯେତେ ପର୍ଯ୍ୟନ୍ତ ନୀଳଗିରିକୁ ସରକାର ଜିଲ୍ଲା